আজি সমস্তে আসি মিটিংটা ভাল লাগিলা আৰু পুনি আসন্তা 1 তারিখ দিন আউথৰ মিটিং কৰিবা সভা সাং কৰিবা মিটিং তো সরলা এবে আম ঘৰ কথা টিকে আলোচনা কৰিবা চাষবাস টাইম তো পাখি আসিলানি আৰু ହଁ ପରା ଆମେ ବି ଚାଷ କରିବା ପାଇଁ କିଛି ଗୋଟେ ଇଏ କରିବା ବୋଲି ପ୍ରେମ ଭାଇକୁ ମିଟିଂ ପାଇଁ ସେମାନେ ବୁଝେଇଥିଲେ ତ ଆସିବି କହୁଥିଲେ ତ କାଇଁ ଆସିନାହାନ୍ତି ଆଉ ଆସିଲେ କିଛି ଦେଖିବା କ'ଣ ବୁଝେଇବେ ଆଉ ଏଠି ଭଲ ଅଛନ୍ତି ଏଠି ବସିକି କ'ଣ ସବୁ ଆଲୋଚନା କରୁଥିଲେ ମିଟିଂ ସରିଲା ପରେ ଟିକେ ଘରୋଇ କଥା ଆଲୋଚନା କରୁଥିଲୁ ଆଉ ଘରୋଇ ଚାଷବାସ ପହଞ୍ଚିଗଲାଣି ତ ହଁ ଚାଷବାସ ତ ଏବେ ପହଞ୍ଚିଗଲାନି ଆଉ ସେ ବିଷୟରେ ବୋଧେ ଆଲୋଚନା କରୁଥିଲେ ଆଉ କ'ଣ ସବୁ ଆଲୋଚନା କରୁଥିଲେ ଏ ଚାଷ ଦିନ ପଳେଇ ଆସିଲାଣି ତ ତେଣୁକରି କ'ଣ କ'ଣ ଚାଷ କରିବା ସେ ବିଷୟରେ ଆଲୋଚନା କରୁଥିଲୁ ଆଉ ଯାହା ହଉ ଭଲ କଥା ଆଲୋଚନା କରୁଛ ଆଉ ଯାହା କିଛି ବୁଝି ନ ପାରିବ ଆଜି ମୁଁ ମଧ୍ୟ ଆସିଛି ମୁଁ ବୁଝେଇଦେବି ହଉ ମୁଁ ହିଁ ଯାଉଛି ତମେ ଯାହା ଶୁଣିବ ମିଟିଂରେ ମୋତେ ଯାଇ ତମେ ବୁଝେଇ ଦେବ ମୁଇଁ ଯାଉଛି ମୁଁ ଯେଉଁ ଭିଡ଼ିଓଟା ଦେଖେଇଥିଲି ପରିବାରରେ ଆୟ ବ୍ୟୟର ଆକଳନର ଭିଡ଼ିଓଟା ସେଠି ସେଥିରୁ କିଛି କିଛି ମନେ ଅଛି ଆଚ୍ଛା ସେଇ ଭିଡ଼ିଓ ଯାହା ଆଜି ଆମେ ଯେଉଁ ଯେଉଁ ବିଷୟରେ ଆଲୋଚନା କରିବା ଠିକ୍ ସେଇଭଳିଆ ଆମର ଗୋଟେ ଚାଷ ବିଷୟରେ ଆମେ ଆକଳନ କରିପାରିବା ସେଇ ପରିବାର ଆୟବ୍ୟୟ ବିଷୟରେ କିଛି କିଛି କହୁଥିଲେ ତ ସେଇ ବିଷୟରେ ମୁଁ କିଛି କିଛି ମନେ ଅଛି ଆଉ ମୋର ବି କିଛି କିଛି ମନେ ଅଛି ଖୁବ୍ ଭଲ କଥା ଆପଣ କିଛି କିଛି ମନେ ଅଛି ଆଜି ମଧ୍ୟ ସେଇ ବିଷୟରେ ମୁଁ ଆଉ କିଛି ଯୋଡ଼ିଦେବି ଆଗକୁ ଆମେ ଖୁବ୍ ସୁନ୍ଦର ଭାବରେ ଗୋଟେ ଆକଳନ କରିପାରିବା ସେଇ ଯେଉଁ ଭିଡ଼ିଓରେ ତାଙ୍କ ପରିବାରର ସମସ୍ତେ ମିଶି ଯେଉଁ ଆୟ ବ୍ୟୟ ଯେଉଁ ଆଲୋଚନା କରୁଥିଲେ ସେମିତି ଆମେ ବି କରିବା ଦରକାର ସେଇ ଯେଉଁ ଭିଡ଼ିଓରେ ଦେଖିଥିଲେ ଯେ ତାଙ୍କର ଆୟ ବ୍ୟୟ ଆକଳନର ଆୟ ଠିକ୍ ଅଛି ସେଇ ଭିଡ଼ିଓରେ ଯଦି ଖର୍ଚ୍ଚ ଅଧିକ ହେଇଯାଉଥିଲା ଆଜି ତ ମୁଁ ଆସିଛି ଆପଣମାନେ ମୋତେ ସହଯୋଗ କରନ୍ତୁ ଆଜି ଆମେ ଏକ ନୂଆ ଯୋଜନା ପ୍ରସ୍ତୁତ କରିବା ଯେଉଁଥିରେ କି ଆମର ଅଧିକ କିଛି ଲାଭ ହେବ ହଁ ପା ମୁଁ ସେଇଦିନ ଯେଉଁ ଭିଡ଼ିଓଟା ଦେଖିଥିଲି ଯାଇକି ଘରେ କହିଲି ଆମର ବି ସେମିତି କରିବା ବୋଲି ଯେ ଘରେ କେହି ରାଜି ହେଲେନି କହିଲେ ଯଦି କେଉଁଠି ସର୍ଟ ପଡ଼ିଲା ତାହେଲେ କ'ଣ ତୁ ଘରୁ ଆଣିକି କୁଆଡ଼ୁ ଆଣିକି ଦେବୁ କି ଏମିତି କହିଲେ ଆଉ ଠିକ୍ ଅଛି ଦିଦି ତୁମର ହିଁ ଆଜି ଆମେ ଚାଷର ଯୋଜନା ତିଆରି କରିବା ତୁମେ ଯାଇକି ଘରେ ବୁଝେଇବ ଦେଖିବା ଘରେ କେମିତି ରାଜି ନହନ୍ତି ହଉ ମୁଁ ଗଲେ ବୁଝେଇବି ଆଉ କହିବି ଆଉ ହଁ ଆଜି ଯାଇକିରି କହିବେ ନିଶ୍ଚୟ ରାଜି ହେବେ ଠିକ୍ ଅଛି ଦିଦି ଆଜି ଆମେ ଚାଷର ଯୋଜନା ତିଆରି କରିବା ତ ସମସ୍ତେ ସହଯୋଗ କରିବା ତ ହଉ ଠିକ୍ ଅଛି ତାହେଲେ ଆମେ ଆଜି ଏକ ନୂଆ ଚାଷର ଯୋଜନା ପ୍ରସ୍ତୁତ କରିବା ହଉ ଠିକ୍ ଅଛି ସାର୍ ଆପଣ ଯେଉଁ କହୁଥିଲେ ଫସଲ ଯୋଜନା କରିବା ସେଟା କ'ଣ ପାଇଁ କରିବା କ'ଣ ଲାଭ ମିଳିବ ଚାଷର ଯୋଜନା ପ୍ରସ୍ତୁତ କଲେ ଆମ ଚାଷରେ ଯେତିକି ଖର୍ଚ୍ଚ ହେଉଛି ତାହା ଆମେ ଜାଣିପାରିବା ଆଉ ଆମର ଚାଷରେ ଯେତିକି ଖର୍ଚ୍ଚ ହେଉଛି ତାହା ଆମେ କେଉଁଠୁ ଆଣିବା କେମିତି ଆମେ ନିଜକୁ ପ୍ରସ୍ତୁତ କରିବା ତାହା ମଧ୍ୟ ଆମେ ସେଇ ଯୋଜନାରୁ ଜାଣିପାରିବା କାହିଁକି ଗୋଟିଏ ପରିବାରରେ ବାର୍ଷିକ ଆୟବ୍ୟୟର ଯୋଜନା ପ୍ରସ୍ତୁତ କରିବା ଏହା ଜାଣିବାକୁ ସାହାଯ୍ୟ କରେ କି କେତେ ଅଭାବ ହେଲା ତାହା ଅନୁସାରେ ଯୋଜନା ପ୍ରସ୍ତୁତ କରିବା ଠିକ୍ ଅଛି ଦିଦି ଆଜି ଆମେ ଏକ ଚାଷର ଯୋଜନା ପ୍ରସ୍ତୁତ କରିବା ହଉ ଦିଦି ଦେଖିବା କହିଲେ ତୁମର କେତେ ଜମି ଅଛି ଦେଢ଼ ଏକର ହଉ ଜମି ହେଲା ଦେଢ଼ ଏକର ଆଚ୍ଛା ଦେଢ଼ ଏକର ଜମିରୁ ଧାନ ଚାଷ କେତେ କରନ୍ତି କହିଲେ ଗୋଟେ ଏକର ଏକ ଏକର ଧାନ ଚାଷ ଆଚ୍ଛା ତୁମର ଘରଢିଅ ସେଥିରୁ କେତେ ଜାଗାରେ ଅଛି କୋଡ଼ିଏ ଢିସ ହଉ ଠିକ୍ ଅଛି ଦିଦି
ଆମର 1.5 ଏକର ଜମିରେ ଆମେ 1 ଏକର କଲେ ଧାନ ଚାଷ, ଆଉ 20 ଡିସମିଲ୍ ହେଲା ଆମର ଘରଡିହ, ଆଉ ବଳିଲା ଆମର 30 ଡିସମିଲ୍। ଦିଦି ତମର ଯୋଉ ବାକି 30 ଡିସମିଲ୍ ଜମିରେ କଣ ସବୁ କଣ କରନ୍ତି? ବର୍ତ୍ତମାନ ଆମେ ଧାନ ଚାଷକୁ ଯିବା। ଆଚ୍ଛା ମୋତେ କହିଲେ ଦେଖି ଆମର ଧାନ ଚାଷଟା କୋଉ ପ୍ରଣାଳୀରେ ସବୁ କରୁଛନ୍ତି? ସାଧାରଣ ପ୍ରଣାଳୀରେ କରୁଛନ୍ତି, ସେଥିପାଇଁ ଆମର କେତେ ବିହନ ଆବଶ୍ୟକ ଟିକେ କହିଲେ? ଗୋଟେ ଏକର ଧାନ ପାଇଁ ଆମର ମିନିମମ୍ 25 ପାଇ କେତେ ଧାନ ହେଲେ ଆମର 25 ପାଇ ଧାନ ବା 25 କିଲୋ ଧାନ ରେ ହେଇଯିବ। ଆଚ୍ଛା ଆମର ଯେଉଁ ଧାନ 25 କେଜି ଲାଗୁଛି, ସେଥିପାଇଁ ଆମର କେତେ ଟଙ୍କା ଲାଗୁଛି ଦିଦି କହିଲେ ଦେଖି? 375 ଟଙ୍କା ଆମର କେଜି ହେଲା 15 ଟଙ୍କା ବା 375 ଟଙ୍କା ଆମର ଲାଗୁଛି। ହଉ ଠିକ୍ ଅଛି। ଆଚ୍ଛା ଦିଦି କହିଲେ ଏବେ ଆମର ଯେଉଁ ଧାଡ଼ି ରୁଆ ଆମେ କରୁଛନ୍ତି, ସେଥିପାଇଁ ଆମର କେତେ ବିହନ ଆବଶ୍ୟକ? ଏକର ପ୍ରତି 20 ପାଇ ବା 20 କେଜି। ଆଚ୍ଛା ଆମର 20 କେଜି କି କେତେ ଟଙ୍କା ଦରକାର ହୁଏ? 300 ଟଙ୍କା। ଆମର 15 ଟଙ୍କା କେଜିରେ ହେଲେ ଆମର 20 କେଜି ହେଲା 300 ଟଙ୍କା। ଆମେ ବର୍ତ୍ତମାନ ହଳର ହିସାବ ନେବା। ଆଚ୍ଛା ଆମେ 1 ଏକର ଜମିକୁ ଚାଷ କରିବା ପାଇଁ ହେଲେ ଆମର କେତୋଟି ହଳ ଦରକାର ହେଉଛି? 2ଟି ହଳ, ଏକ ଥରେ କି 2ଟି ହଳ? ଆଚ୍ଛା ଆମେ ଆମର ତଳି ରହିବା ପର୍ଯ୍ୟନ୍ତ ଆମେ କେତେ ଥର ହଳ କରିବା ପାଇଁ ପଡ଼େ? 3ଥର, ମାନେ ଥରକୁ 2ଟି ହଳ ହେଲେ ପୋଚାଣ ଦିଆଯିବ, ଆମର ତଳି ଶେଷ ଥର ପାଇଁ ରୁଆଯିବ। ଆଚ୍ଛା ଆମର ଯେଉଁ କହିଲେ ଏକ ଥରରେ 2ଟି ହଳ ଲାଗୁଛି, ଆମର 3ଥରକୁ କେତୋଟି ହଳ ଲାଗୁଛି? 6ଟି ହଳ ଲାଗୁଛି। ଗୋଟିଏ ହଳକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 300 ଟଙ୍କା, ମାନେ ଆମର ଥରେ ହଳ କଲେ 2ଟି ହଳ, ଯାହାକି ଆମର 600 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆମର କେତେ ଥର ହଳ କରିବା ପାଇଁ ପଡ଼ୁଛି? 3ଥର ହଳ କରିବା ପାଇଁ ପଡ଼ୁଛି। ଆମର 3ଥରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି କହିଲେ ଦେଖି? 1800 ଟଙ୍କା, ମାନେ ଆମର ଥରକୁ ଯେହେତୁ ଆମର 600 ଟଙ୍କା, 3ଥର ହଳ କଲେ ଆମର 1800 ଟଙ୍କା ଲାଗୁଛି। କହିଲେ ଦେଖି ଆମର 1 ଏକର ଜମିକୁ କେତେ ଜଣ ତଳି ଲଗାଇବା ପାଇଁ ଲାଗନ୍ତି? ମଜୁରୀ କେତେ ଲେଖା ଦଉଛନ୍ତି ଟିକେ କହିଲେ? 120। ଆଚ୍ଛା ଆମେ ପ୍ରଥମେ ଆମର ସାଧାରଣ ପ୍ରଣାଳୀରେ ଯୋଉ ତଳି ରହିବା, ଆମର 15 ଜଣ ଆବଶ୍ୟକ। ଆମର 15 ଜଣଙ୍କୁ କେତେ ଟଙ୍କା ହଉଛି କହିଲେ ଦେଖି? 1800 ଟଙ୍କା ଆମର ହଉଛି। ଆଚ୍ଛା ଧାଡ଼ି ରୁଆରେ ହଉଛି, ସେଥିରେ ଆମର 10 ଜଣରେ ହେଇଯାଉଛି। ଆମର 10 ଜଣଙ୍କୁ କେତେ ଟଙ୍କା ଆବଶ୍ୟକ ହେଉଛି? 1200 ଟଙ୍କା ଆମର ଆବଶ୍ୟକ ହେଉଛି। ଯେଉଁ ଘାସ ବଛା ପାଇଁ 1 ଏକର ଜମିରେ ଯଦି ଘାସ ବାଛିବା, ଆମର କେତେ ଜଣ ଆବଶ୍ୟକ? 8 ଜଣ ଆମର ଆବଶ୍ୟକ। 8 ଜଣ ଆମର ଘାସ ବାଛିବେ, ତାହେଲେ ଆମର କେତେ ଟଙ୍କା ଆବଶ୍ୟକ? 960 ଟଙ୍କା, ଆମର ସେଇ 120 ଟଙ୍କା ମଜୁରୀରେ 960 ଟଙ୍କା ଆବଶ୍ୟକ। ଆମର 1 ଏକର ଜମିରେ ଯେଉଁ ଧାନ ଚାଷ କରିବା, ସେଥିପାଇଁ କେତେ ସାର ଆବଶ୍ୟକ? ଆମର 1 ଏକର ପାଇଁ 20 କେଜି ପଟାସ, ଆଉ 20 କେଜି DAP, ଆଉ 25 କେଜି ୟୁରିଆକୁ ମିଶାଇକରି ପକାଯାଏ ଆଉ ଭାଗ ଭାଗ କରିକି। ଆଉ ଆମର 1 ଏକର ଯେଉଁ ସାର ପଡ଼ୁଛି, ସେଥିପାଇଁ ଆମର କେତେ ଟଙ୍କା ଆବଶ୍ୟକ ହେଉଛି କହିଲେ? 1000 ପାଖାପାଖି ସେମିତି ପଡ଼େ ସାର। ଆମର 800 କି 1000 ଆନୁମାନିକ ଗୋଟେ। ଆମର ଧାନ କାଟିବା ପାଇଁ ଆମର କେତେ ଜଣ ଆବଶ୍ୟକ? 8 ଜଣ ଆବଶ୍ୟକ। ଆଚ୍ଛା ଆମର 8 ଜଣଙ୍କୁ କେତେ ଟଙ୍କା ଆବଶ୍ୟକ? 8 ଜଣଙ୍କୁ 960 ଟଙ୍କା। 960 ଟଙ୍କା ଆଉ ସେ ଯେଉଁ ଧାନ ଅମଳ କରୁଛନ୍ତି, ସେଥିପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି କହିଲେ ଦେଖି? ବଳଦରେ ବି ମଡ଼ାନ୍ତି, ଠେସରେ ବି ମଡ଼ାନ୍ତି, ସେ ପାଖାପାଖି 1000 ଟଙ୍କା ଖର୍ଚ୍ଚ ହେଉଛି ଆଉ। ଆମର ସାର ହେଲା 1000, ତାପରେ ଆମର ମଜୁରୀ ବା ଶ୍ରମ ସବୁ ହେଲା 5520 ଟଙ୍କା। ଯଦି କହିଲେ ଦେଖି ଆମର 1 ଏକର ଜମିରେ ଯେଉଁ ଧାନ ଚାଷ କରୁଛନ୍ତି, ଆମର କେତେ ଧାନ ଆମେ ଉତ୍ପାଦନ କରିପାରୁଛନ୍ତି? 1 ଏକରରେ 20 କ୍ୱିଣ୍ଟାଲ ଧାନ। 20 କ୍ୱିଣ୍ଟାଲ ଧାନ ଆମେ ଉତ୍ପାଦନ କରିପାରୁଛନ୍ତି। 1 କ୍ୱିଣ୍ଟାଲକୁ କେତେ ଟଙ୍କା? 1 କ୍ୱିଣ୍ଟାଲକୁ 1400 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ଆମେ ପାଉଛନ୍ତି 20 କ୍ୱିଣ୍ଟାଲ, ତାହେଲେ ଆମର 20 କ୍ୱିଣ୍ଟାଲକୁ ହେଲା 28,000 ଟଙ୍କା ହେଉଛି। ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି? 5 ଜଣ। 5 ଜଣ ଅଛନ୍ତି। ଆଚ୍ଛା 5 ଜଣକୁ ପ୍ରତ୍ୟେକ ଦିନ କେତେ ଚାଉଳ ଆବଶ୍ୟକ ହେଉଛି? 2 କେଜି। 2 କେଜି, ତାହେଲେ ଆମର ମାସକୁ କେତେ କେଜି ଲାଗୁଛି? 60 କେଜି। ଆଉ ଏମିତି କିଏ ଆସିଲେ ଶୁଣିବା ବନ୍ଧୁବାନ୍ଧବ ପାଇଁ ଆଉ 5 କେଜି ଅଧିକ ଆବଶ୍ୟକ ହେଉଛି। ଆଚ୍ଛା
তাহলে আমার মাসক হল 65 কেজি আবশ্যক চাউল আমার মাসক যদি 65 কেজি চাউল আবশ্যক হচ্ছে তাহলে আমার যে ধান গোটে কুইন্টাল ধান আমি 60-65 কিলো ভালো ধান হয়েছিল আমি পাইপার যদি আমার মাসক গোটে কুইন্টাল ধান আবশ্যক হচ্ছে তাহলে আমার 12 মাসক 12 কুইন্টাল ধান আবশ্যক হচ্ছে আউ আমার যদি পরিবার বন্ধু বান্ধব কিংবা অন্যান্য কোনসি কাম পাই আমি যদি আউ 2 কুইন্টাল রাখিবা তাহলে আমার 12-14 কুইন্টাল ধান আমার বর্ষক আবশ্যক হয় আমার যে 20 কুইন্টাল ধান যে 14 কুইন্টাল গলা পরে আমার পাখে রহিলা 6 কুইন্টাল ধান 6 কুইন্টাল ধান আমি যদি বিক্রি করিবা আমার কুইন্টাল প্রতি যদি 1400 টাকা রেট হচ্ছে তাহলে আমার 6 কুইন্টাল ধানকু 8400 টাকা আমার মিলুচি আমার উৎপাদন হল 20 কুইন্টাল 20 কুইন্টাল কু হল আমার 28,000 টাকা তুমি যে কুতল 30 ডিসমিল জায়গায় আমার পনিপরিবা চাষ করুচন্তি আচ্ছা কইলে দেখি যে প্রথমে কুতলে বাইগণ চাষ করন্তি কেতে জায়গায় বাইগণ চাষ করন্তি মঞ্জি তো ঘরে নাই না হাট কিংবা বাজার যেহেতু হলে আনু আউ গোটে প্যাকেট মঞ্জি কু হারি 500 টাকা দিয়ে থাও পুনে সেথিরে খত সার এইসব মিশাইকি 1500 কত খরচ হয়ে থাকে আউ মানে লেবর মানে যে কাম করে থাকে 2-4 জন যা করে থাকে সে 800 কত হইতু আউ সব কিছু মিশাইকি যা খরচ হইতু আউ ঠিক আছে তাহলে এসব কু মিশাই দেলে আমার 2800 টাকা হচ্ছে কেতে অমল পাউছ 10 ডিসমিল জায়গায় পাখাপাখি 300 প্রায় গছ লাগিব আউ গছ প্রতি বর্ষা দিনিয়া ভালো ফল হুয়ে নাই গছ প্রতি 3 কিলো হারাহারি ফলে 300 গছরে 9 কুইন্টাল হব আউ বিহন এক প্যাকেট 500 টাকা আমার এটা 9 কুইন্টাল কু 27,000 বর্ষক পরিবার খরচ 1 কুইন্টাল যার মূল্য হল 3,000 টাকা আমার নিয়ন্ত আস কিছু নাই বড়কা হচ্ছে 21,200 টাকা আউ সময় সীমা আমার হল 4 মাস দিদি কহিলে দেখি বাইগণ পরে আর কি চাষ করতে ঝুড়ঙ্গ ঝুড়ঙ্গ চাষ করতে 5 ডিসমিল জায়গায় করু কেতে বিহন লাগে বিহন এক প্যাকেট ঘরে তো বিহন নাই ହାଟରୁ କିଣିକି ଆଣୁ ଏକ ପ୍ୟାକେଟକୁ 300 ଟଙ୍କା ଦେଇଥାଉ 300 ଟଙ୍କା ଆଚ୍ଛା ଆମର ଖତ ସାର କେତେ ଲାଗେ 1000 ଟଙ୍କା ଭଳି ହେବ 1000 ଟଙ୍କା ଆଚ୍ଛା ଆମର ସେ ଯେଉଁ ମଜୁରୀ ସେଥିରେ କେତେ ଖର୍ଚ୍ଚ ହୁଏ ମଜୁରୀ 700 ଟଙ୍କା ଖର୍ଚ୍ଚ ହୁଏ 700 ଟଙ୍କା ଖର୍ଚ୍ଚ ହୁଏ ଆଚ୍ଛା ଆମର କେତେ ଉତ୍ପାଦନ ହୁଏ ସେଠାରୁ କୁଇଣ୍ଟାଲ 30 କେଜି ଆପଣ ଯଦି 30 ଟଙ୍କା କେଜିରେ ବିକୁଛନ୍ତି ଆପଣ ଯେଉଁ କୁଇଣ୍ଟାଲ 30 କେଜି ପାଉଛନ୍ତି ତାର ଆନୁମାନିକ ମୂଲ୍ୟ ଆମର ହେଲା 3,900 ଟଙ୍କା ଆଚ୍ଛା ଘରେ ଖାଇବା ପାଇଁ କେତେ 30 କେଜି ରଖୁଛୁ 30 କେଜି ତାର ମୂଲ୍ୟ ହେଲା ଆମର 900 ଟଙ୍କା ଆଉ ଆମର ନିୟଣ୍ଟ କିଛି ନାହିଁ ଆମର ବଳକା ହେଲା 1000 ଟଙ୍କା ଆଉ ଆମର ଅମଳ ସେଟା କେତେ ସମୟ ଲାଗୁଛି 4-5 ମାସ ଭିତରେ ଲାଗୁଛି ଆଉ କଞ୍ଚା ତ କିଛି ବିକ୍ରି କରିଦେଉଛୁ ଯାହା ରହିଯାଉଛି ତାହା ଆମେ ଡାଲି ଆକାର କରିକି ଝୁଡ଼ଙ୍ଗ ବ୍ୟତୀତ ଆଉ କ'ଣ ଚାଷ କରନ୍ତି ବିଲାତି ବିଲାତି ଚାଷ କରନ୍ତି କେତେ ଡିସମିଲ ଲେଖି ବିଲାତି ଚାଷ କରନ୍ତି 2 ଡିସମିଲ ବିଲାତି ଚାଷ କରନ୍ତି ଆଚ୍ଛା ଆମର ବିହନ କେତେ ଲାଗେ କହିଲେ ଗୋଟେ ପ୍ୟାକେଟ 400 ଟଙ୍କା ବିହନ ଲାଗେ ଖତ ସାର କେତେ ଲାଗେ 1200 ଏମିତି ଖତ ସାର ସବୁ କିଛି ମିଶାଇକି 1200 ଆଉ ଆମର 1 କିଲୋକୁ ଯଦି 50 ଟଙ୍କା ହେଲା ଆମର କୁଇଣ୍ଟାଲକୁ ହେଲା 5,000 ଟଙ୍କା ଆଚ୍ଛା ବର୍ଷ ଆପଣ ପରିବାରରେ କେତେ ଖର୍ଚ୍ଚ କରନ୍ତି 20 କେଜି ଯାହାର ମୂଲ୍ୟ ଆମର 1000 ଟଙ୍କା ଯାଉଛି ତାହେଲେ ଆମର ସବୁ ଖର୍ଚ୍ଚ ଯାଇକି ଆମର ବଳକା ରହିଲା 1500 ଟଙ୍କା ଆଉ ଆଚ୍ଛା କହିଲେ ୟାର ସମୟ ସୀମା କେତେ ଏଇ ଚାଷ ପାଇଁ 3-4 ମାସ 3 ମାସ ହେଲେ ହାରାହାରି ଲାଗୁଛି ବିଲାତି ବ୍ୟତୀତ ଆଉ କ'ଣ ଚାଷ କରନ୍ତି କେତେ ଜାଗାରେ କରନ୍ତି କେତେ ଆମର ବିହନ ଲାଗେ ଗୋଟେ ପ୍ୟାକେଟ 200 ଟଙ୍କା ଭଳିଆ ନେଇଥିଲି ସେଥିରେ ଖତ ସାର କେତେ ଖର୍ଚ୍ଚ ହେବ 200 ଟଙ୍କା କେତେ ହେବ ଆଉ 200 ଟଙ୍କା ଆଉ ମଜୁରୀ କେତେ ଖର୍ଚ୍ଚ ହୁଏ 250 ଭଳିଆ ହେଇଥିଲା ସେଥିରେ ଉତ୍ପାଦନ କେତେ ପାଆନ୍ତି 1 କୁଇଣ୍ଟାଲ ପାଖାପାଖି ଆଉ 1 କୁଇଣ୍ଟାଲ ପାଖାପାଖି କେତେ ରେଟ୍ରେ ବିକ୍ରି କରନ୍ତି କେଜି ପ୍ରତି 10 ଟଙ୍କା ଯାହା ରେଟ୍ ଥାଏ ହାଟ ନେଇକି ଆଉ କେତେବେଳେ 10 ଟଙ୍କା କେତେବେଳେ 15 ଟଙ୍କା ଯେ ଆମେ 15 ଟଙ୍କା ଆସିଥିଲେ ଆମର ସେଥିରୁ ପାଉଛନ୍ତି ଆମେ 1500 ଟଙ୍କା ଆଚ୍ଛା ସେଥିରୁ କେତେ ପରିବାରରେ
ଖାଆନ୍ତି ତିରିଶ କେଜି ଖାଇଦିଅନ୍ତି ଯାହାର ମୂଲ୍ୟ ଚାରିଶହ ପଚାଶ ଟଙ୍କା ଆଚ୍ଛା ଆମର ସେଥିରେ ନିଅଣ୍ଟ କିଛି ନାହିଁ ଆଉ ବଳକା ଆମର ରହିଲା ଚାରିଶହ ଟଙ୍କା ଆଚ୍ଛା କହିଲେ ଦେଖି ସେଇ ଚାଷର ସମୟ ସୀମା କେତେ ଚାରି ମାସରୁ ପାଞ୍ଚ ମାସ ପାଖାପାଖି ଏ ବ୍ୟତୀତ ଆଉ କି ଚାଷ କରନ୍ତି ଭେଣ୍ଡି ଭେଣ୍ଡି ଚାଷ କରନ୍ତି କେତେ ଡିସମିଲ୍ରେ କରନ୍ତି ଦୁଇ ଡିସମିଲ୍ ପାଇଁ ଆମର କେତେ ବିହନ ଦରକାର କହିଲେ ଦୁଇଶହ ଟଙ୍କା ଆଉ ଖତ ସାର କେତେ ଦରକାର ଛଅଶହ ଟଙ୍କା ଖର୍ଚ୍ଚ ହୁଏ ଆଚ୍ଛା ମଜୁରୀ କେତେ ଲାଗେ କହିଲେ ପାଞ୍ଚଶହ ପାଖାପାଖି ଆମର ସେଥିରେ ଉତ୍ପାଦନ କେତେ ହେଇପାରେ ଏକ କ୍ୱିଣ୍ଟାଲ ତିରିଶ ଆଚ୍ଛା ଆମ କେଜି ପ୍ରତି କେତେ ଟଙ୍କାରେ ବିକନ୍ତି ତିରିଶ ଟଙ୍କାରେ ବିକନ୍ତି ଯାହାର ମୂଲ୍ୟ ଅଣଚାଳିଶ ଟଙ୍କା ଆସୁଛି ଆଚ୍ଛା ସେଥିରୁ ପରିବାରରେ କେତେ ଖାଆନ୍ତି ତିରିଶ କେଜି ପାଖାପାଖି ଖାଇଥାନ୍ତି ତିରିଶ କେଜି ପାଖାପାଖି ଖାଆନ୍ତି ଯାହାର ମୂଲ୍ୟ ଆମର ଆସୁଛି ନଅଶହ ଟଙ୍କା ଆଚ୍ଛା ଆମର ସେତକୁ ହିସାବ କଲେ ଆମର ନିଅଣ୍ଟ କିଛି ନାହିଁ ଆମର ବଳକା ରହୁଛି ସତରଶହ ଟଙ୍କା ଆଚ୍ଛା କହିଲେ ଦେଖି ଏଇ ଯେଉଁ ଭେଣ୍ଡି ଚାଷର ସମୟ ସୀମା ଆମର କେତେ ରହୁଛି ଚାରି ମାସ ରହୁଛି ଆଉ କି ଚାଷ କରନ୍ତି ଫୁଲକୋବି ଚାଷ କରୁ କେତେ ଜାଗାରେ କରନ୍ତି ଦୁଇ ଡିସମିଲ୍ ପାଖାପାଖି ଆଉ ଦୁଇ ଡିସମିଲ୍ ପାଖାପାଖି କରନ୍ତି ଆଚ୍ଛା କେତେ ଖର୍ଚ୍ଚ ହୁଏ ସେଇ ଚାଷରେ ସେଇଠି ବିହନ ସବୁ କିଛି ମିଶିକି ଖତ ସାର ଲୋକ ସବୁ ମିଶିକି ପଚିଶ ଛବିଶ ଭଳିଆ ଖର୍ଚ୍ଚ ହେଇଥିବ ଆଉ ଆଚ୍ଛା କେତେ ଆମର ସେଥିରୁ କେତେ ପାଆନ୍ତି ଆମର ସେ ସତୁରି ଅଶୀ କେଜି ଆମର ଖାଉଛନ୍ତି କେତେ ଘରେ ଦଶ କେଜି ପାଖାପାଖି ଦଶ କେଜି ପାଖାପାଖି ସତୁରି କିଲୋରୁ ଆମର ଦଶ କେଜି ଗଲେ ଆମର ଷାଠିଏ କିଲୋକୁ ଷାଠିଏ ଟଙ୍କା ହିସାବରେ ଆମେ ଯଦି ବିକ୍ରି କରିବା ଆମର ଆସୁଛି ଛତିଶଶହ ଟଙ୍କା ସେଥିରୁ ଆପଣ ଯେଉଁ କହିଲେ ଖର୍ଚ୍ଚ ହେଉଛି ଆମର ଛବିଶଶହ ଟଙ୍କା ଆଉ ବଳକା ରହିଲା ଆମର ହଜାର ଟଙ୍କା ପରିବାରରେ ଆୟ ବ୍ୟୟର ଯୋଜନା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସୋପାନ ରହିଛି ବର୍ଷ ସାରାର ଆୟବ୍ୟୟ ତାଲିକା ପ୍ରସ୍ତୁତ କରିବା ପ୍ରତ୍ୟେକ ଆୟବ୍ୟୟର ଆକଳନ କରିବା କେଉଁ କ୍ଷେତ୍ରରେ ଅଧିକ ଖର୍ଚ୍ଚ ହୋଇ ରୋଜଗାର କମ୍ ହୋଇଛି ତାହା ଜାଣିବା ଏହି ଚାଷ ବ୍ୟତୀତ ଆମର ଯେଉଁ ଆମେ କୁକୁଡ଼ା ଚାଷ ମଧ୍ୟ କରିପାରିବା ଘରେ କୁକୁଡ଼ା ଚାଷ କରିଥିବା ଦ୍ୱାରା ଆମର ଘରେ ଯେଉଁ କୁଣିଆ ବନ୍ଧୁବାନ୍ଧବ ଆସିବେ ସେଥିରେ ମଧ୍ୟ ସେଇ ପଇସାରେ ଲଗାଇ ପାରିବା ଘରେ ଯଦି ପ୍ରସ୍ତୁତି ମାଆ କିମ୍ବା ଛୋଟ ଛୁଆ ଅଛନ୍ତି ତାକୁ ଆମେ ଅଣ୍ଡା ଦେଇପାରିବା କୁକୁଡ଼ା ମାଂସ ଦେଇପାରିବା ଆଉ ଆମର ସେ କୁକୁଡ଼ା ଚାଷ କରିବା ଦ୍ୱାରା ମଧ୍ୟ ଆମର ବହୁତ ସୁବିଧା ଅସୁବିଧାରେ କାମରେ ଲାଗିପାରିବ ବହୁତ ସମୟ ବସିଲୁନି ଘରେ କାମ ଅଛି ଆଉ ଯେଉଁଠି ମାନେ ସେଗୁଡ଼ା ଏଠି ଯେତିକି ଲେଖାଲେଖି କଲେ ସେଗୁଡ଼ା ଘରେ ଅଛ ନା କୁଆଡେ ଯାଇଛ ଆସ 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 ଏଠି ଏଠି ଆସ ବସ ମା କୁଆଡେ ଗଲେ କି ମା ଘରେ ନାହାନ୍ତି ହଁ କଣ ପାଇଁ ଡାକିଲ କହ ବର୍ଷା ଦିନ ଆସୁଛି ତ ଆମେ ଗୋଟେ ଫସଲ ସେଠି କିଛି ଚାଷ କରିବା ବୋଲି କିଛି ଗୋଟେ ଯୋଜନା କରିଛୁ ଆଉ ଯଦି ପସନ୍ଦ ଆସିବ ତାହେଲେ ଆମେ କିଛି ଗୋଟେ ଚାଷ କରିବାକୁ ହଉ ଦେଖାଅ ତାହେଲେ କ'ଣ ଫସଲ ଯୋଜନା କରିଛ ହଉ ଠିକ୍ ଅଛି ତାହେଲେ ଚାଷ କରିବା ଆଉ ଯଦି ଏ ଚାଷ ସହିତ ଆଉ ଘରେ କିଛି କୁକୁଡ଼ା ରଖିଥିବା ତାହେଲେ ଅଭାବ ସମୟରେ କିଛି ବିକାବିକି କରିକି ଘରେ କିଛି ଚଳିପାରିବା କିମ୍ବା ସବୁ ଖାଇ ବି ପାରିବା ବହୁ ଭଲ କଥାଟା କହିଲ କରିବା ତାହେଲେ ହଉ କରିବା ତାହେଲେ କରିବା